ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସନ୍ଧ୍ୟା, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ମା ଅମ୍ବିକାଙ୍କ ଦୟାରୁ ବହୁତ ଭଲରେ ଥିବେ ଏବଂ ଖୁସିରେ ଥିବେ। ଆଜି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ଅବସରରେ ମୋର ଏକ ସୁନ୍ଦର କବିତା ଖାସ୍ କାଳିଆ ପାଇଁ। ତାହେଲେ ଆସନ୍ତୁ, ମୁଁ ପଢ଼ି ଶୁଣାଉଛି ମୋର ସେଇ କବିତା। ଆଜି ତୋର ଏଇ ପବିତ୍ର ଦିନରେ ଯାଇ ମୁଁ ପାରୁନି ଦେଖି, ଘରେ ବସି ତେଣୁ ମୋ ମନର ଦୁଃଖ ଦେଉଛି କାଗଜେ ଲେଖି। ତୋ ଚକା ଆଖିରେ ପଢ଼ିବୁ କାଳିଆ ଭଲ ଭାବେ ମୋର ଗୀତ, ତେବେ ଯାଇ ସିନା ଜାଣିବି ତୁ ମୋର ସୁଖର ଦୁଃଖର ମିତ। ବରଷକେ ଥରେ ସ୍ନାନ ମଣ୍ଡପରେ କରୁ ସ୍ନାନ ତୁହି ପରା, ଦେଖିବାକୁ ସେଇ ଅପୂର୍ବ ଦୁରୁଷ ଭକତ ହୁଅନ୍ତି ତରା। କେତେ ହଟିଆ ତୁ ଅଟୁରେ କାଳିଆ, କରିଛୁ ନିୟମ କେତେ, ତୋର ଏଇ ସ୍ନାନ ବରଷକେ ଥରେ ଦେଖନ୍ତି ଭକତ ଯେତେ। ଦେଖିବାକୁ ତୋର ଦେଖିବାକୁ ପରା ତୋର ଏଇ ଦୃଶ୍ୟ ମୋହର ତ ଭାଗ୍ୟ ନାହିଁ, ଟିଭି ପରଦାରେ ଘରେ ବସି ଖାଲି ଦେଖୁଅଛି ତୋତେ ମୁହିଁ। ମନ ମୋ ହେଉଛି ଯାଆନ୍ତି କି ଉଡ଼ି ଡେଣା ଝାଡ଼ି ତୋର ପାଶେ, ଦେଖି ମୁଁ ଆସନ୍ତି ତୋର ଏଇ ଲୀଳା ଫେରନ୍ତି ପୁଣି ମୋ ବାସେ। ଶ୍ରୀକ୍ଷେତ୍ରରେ ରହି ଯାଉଅଛୁ ଭୁଲି ମୋ ଭଳି ଦୁଃଖୀକୁ ତୁହି, ନାହିଁ କିଆଁ ତୋର ଟିକିଏ କରୁଣା ଜମା ଡାକି ନେଲୁ ନାହିଁ। କରିଅଛି ମାନ ତେଣୁ ମୁଁ କାଳିଆ ଦେଉଅଛି ତୋତେ ରାଣ, ଆର ଜନମକୁ କରିଦେବୁ ମୋତେ ଟିକି ଚଢ଼େଇଟେ ଜାଣ। କେମିତି ଲାଗିଲା କବିତା ମୋହର ଜଣାଇବେ ନିଶ୍ଚୟ ମୋତେ, ଜାଣିନେ ସିନା ମୁଁ ମତାମତ ସବୁ ଆହୁରି ଲେଖିବି କେତେ। ରହୁଛି ଏଥର ଲେଖୁନାହିଁ ଆଉ, ଯାଉଛି ଯିବି ମନ୍ଦିର, କାହିଁକି ନା ଆଜି ମଦନମଣିର ପୂଜା ଅଛି କରିବାର। ଲେଖିକା ସୁରଭିରାଣୀ ପୁକୁନ। ରହିଲି, ନମସ୍କାର।